ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆସନ୍ତୁ ଦେଖିବେ ଗୁରୁବାର ମାଣବସାରେ ଆମ ଘରେ କେମିତି ଚିତା ପଡୁଛି। ମାମା ଠାକୁରରେ ଚିତା ପକାଉଛନ୍ତି। ଆସନ୍ତୁ ଦେଖିବେ ଆମର କେମିତି ଚିତା ଘରେ ପଡୁଛି। ଏଇଠି ଦେଖନ୍ତୁ ମାମା ଚିତା, ମାମା ଚିତା ପକଉଛ? ହଁ। ଆଉ ଦେଖ ଆମର ଚିତା କେମିତି ପଡୁଛି। ମାମା ଚିତା ପକଉଛନ୍ତି। ଆସିକି 9ଟା ରାତି ହେଲାଣି, ମାମା ଚିତା ଏକୁଟିଆ ପକଉଛନ୍ତି। ଠାକୁର ଘରେ ଆମର ପକେଇ ସାରିଲେଣି ମାମା, ଆଉ ଚିତା ପକଉଛନ୍ତି ମାମା। ଇଏ କେତେ ପାଳି ହେଲା? ଇଏ ତିନି ପାଳି ହେଲା। ତିନି ପାଳି ହେଲା, ଆଉ କେତେ ପାଳି ଅଛି? ଆଉ ଦୁଇ ପାଳି ଅଛି। ଦୁଇ ପାଳି। ଆଉ ପିଠା ପଣା ସେଦିନ ଖାଇବୁ ଆଉ। ପିଠାପଣା ହବ ଆଉ 15 ଦିନ ଗଲେ ଆଉ। ତ ସାଙ୍ଗମାନେ, ଆପଣମାନେ ଦେଖନ୍ତୁ ଆମର ସବୁଆଡ଼େ ଚିତା ପଡ଼ିଛି। ଆଉ ବାହାର ଆପଣଙ୍କୁ ଦେଖାଉଛି କେମିତି କ'ଣ ଚିତା ପଡ଼ିଛି। ଏଇଠି ଦେଖନ୍ତୁ, ଆମର ତ ଢଳେଇ ଘର, ମାର୍ବଲ ପଡ଼ିନାହିଁ। ପଇସା ପତ୍ର ଅଭାବ ଯୋଗୁଁ ଆମର ଢଳେଇ ଘର ଅଛି। ଆଉ ସବୁ ଦୁଆର ମୁଣ୍ଡରେ ଚିତା ପଡ଼ିଛି, ଦେଖନ୍ତୁ ସାଙ୍ଗମାନେ ଦେଖନ୍ତୁ। ଆଉ ଭାଇ ଆମର ଚିତା ପକଉଛି। ଭାଇ, ଚିତା ପକଉଛି? ହଁ, ପକଉଛି ଆଉ। ଦେଖନ୍ତୁ ସେଠି କେମିତିଆ ଝୋଟି ଫୁଲ ଚିତା ପକଉଛି। ଆଉ ମାମାଙ୍କର ତ ହାତ ଖଣ୍ଡିଆ ହେଇଯାଇଥିଲା ଚିତା ପକେଇ ପକେଇକିନି, ମାମା ତଥାପି ସେଥିରେ ପକଉଛନ୍ତି। ଆଉ ଭାଇ ଟିକେ ଏଠି ମାମାଙ୍କୁ ସାହାଯ୍ୟ କରୁଛି। ଆଉ ତ ସାଙ୍ଗମାନେ, ଏବେ ମୁଁ ରହିଲି। ଆଉ ମୋ ବ୍ଲଗ ଦେଖନ୍ତୁ ୟୁଟ୍ୟୁବ୍ ଚ୍ୟାନେଲରେ। ମୋତେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ତଳେ ଥିବା କମେଣ୍ଟ ବକ୍ସରେ କମେଣ୍ଟ ବି କରିବେ। ଜୟ ଜଗନ୍ନାଥ।